ଜିଆର ଯାତ୍ରା ଭାଗ ଏକ ରେଳ ଷ୍ଟେସନ ପ୍ରସ୍ତାବନା। ଏହି ଭିଡ଼ିଓରେ ଆମେ ଦେଖିବା ରେଳ ଷ୍ଟେସନରେ କ'ଣ କ'ଣ ହୁଏ, କିଏ କିଏ କ'ଣ କାମ କରନ୍ତି ଏବଂ ଆମେ ଷ୍ଟେସନକୁ କିପରି ପରିଷ୍କାର ରଖିଥାଉ। ଜିଆ ଖରା ଛୁଟି କାଟିବା ପାଇଁ ମାଆଙ୍କ ସାଙ୍ଗରେ ଜେଜେମାଆଙ୍କ ଘରକୁ ଯାଉଛନ୍ତି, ଯିଏକି କେରଳରେ ରୁହନ୍ତି। ଜିଆ ପ୍ରଥମ ଥର ପାଇଁ ଟ୍ରେନରେ ବସିବାକୁ ଯାଉଛି, ତେଣୁ ସେ ଏହି ଯାତ୍ରାକୁ ନେଇ ଭାରି ଉତ୍ସାହିତ। ଜିଆ ଏବଂ ତାଙ୍କର ମାଆଙ୍କୁ ଟ୍ରେନ୍ ପର୍ଯ୍ୟନ୍ତ ତାଙ୍କର ବାପା ଆଉ ବୋବୋ ମଧ୍ୟ ସାଙ୍ଗରେ ଆସିଥିଲେ। ହଁ, ଏଠି କେତେ ଲୋକ ଅଛନ୍ତି ଠିକ୍ ନା ବୋବୋ? ଜିଆ ପ୍ରଥମ ଥର ଷ୍ଟେସନ ଆସିଛନ୍ତି, ତେଣୁ ସବୁକିଛି ନିରେଖି ଦେଖୁଛନ୍ତି। ସେ ଦେଖିଲେ ନାଲି ରଙ୍ଗର ପୋଷାକ ପିନ୍ଧି ଜଣେ ବ୍ୟକ୍ତି ବହୁତ ଜିନିଷ ଧରି ଯାଉଛନ୍ତି। ହଁ ବାପା, ଦେଖିଲ ସେ ମଉସାଙ୍କ ପାଖରେ କେତେ ଜିନିଷ ଅଛି? ସେସବୁ ଜିନିଷ ମଉସାଙ୍କର ନୁହେଁ ଜିଆ। ଆଚ୍ଛା, ତେବେ ସେସବୁ କାହାର? ସେଇ ମଉସା ଜଣେ କୁଲି। ଟ୍ରେନରେ ଯାତ୍ରା କଲାବେଳେ ଆମ ପରି ଯାତ୍ରୀମାନଙ୍କର ଜିନିଷ ଟ୍ରେନ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଥାନ୍ତି, ଆଉ ତା ବଦଳରେ ଲୋକେ ସେମାନେ କହିଥିବା ଟଙ୍କା ଦେଇଥାନ୍ତି। ଆରେ ବା, କୁଲି ମଉସା ସମସ୍ତଙ୍କର କେତେ ସାହାଯ୍ୟ କରୁଛନ୍ତି! ତମେ କେବେ ଷ୍ଟେସନରେ କୌଣସି କୁଲି ଦେଖିଛ କି? ତମେ କେବେ ତାଙ୍କର ସାହାଯ୍ୟ ନେଇଛ କି? ଚାଲ ଏବେ ଆମେ ଏମିତି ଆଉ କିଛି ଲୋକଙ୍କୁ ଭେଟିବା ଯେଉଁମାନେ ଷ୍ଟେସନରେ କାମ କରନ୍ତି। ତମେ ଏପରି କୌଣସି ବ୍ୟକ୍ତିଙ୍କୁ ଦେଖିଛ କି ଯେଉଁମାନେ ଟିକେଟ୍ କାଉଣ୍ଟରରେ ବସିଥାନ୍ତି? ତୁମେ କେବେ ତାଙ୍କଠାରୁ ଟିକେଟ୍ ନେଇଛ କି? ତୁମେ ଷ୍ଟେସନରେ କୌଣସି ସଫେଇ କର୍ମଚାରୀଙ୍କୁ ଦେଖିଛ କି? ସେ ଷ୍ଟେସନକୁ କିପରି ସଫାସୁତୁରା ରଖିଥାନ୍ତି? ତମେ ଷ୍ଟେସନରେ ଗାର୍ଡଙ୍କୁ ଦେଖିଛ କି? ତାଙ୍କର କାମ କ'ଣ ହେଇଥାଏ? ଷ୍ଟେସନରେ ପହଞ୍ଚି ଜିଆର ବାପା ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଲେ। ବାପା, ଏ ଟିକେଟ୍ କାହା ପାଇଁ? ତୁମେ ବି କ'ଣ ଆମ ସାଙ୍ଗରେ ଯାଉଛ? ନାଇଁ ଜିଆ, ଯେଉଁମାନେ ଟ୍ରେନରେ ଯାତ୍ରା କରନ୍ତି ନାହିଁ ସେମାନେ ମଧ୍ୟ ଷ୍ଟେସନ ଭିତରକୁ ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିଥାଏ। ଏହାକୁ ପ୍ଲାଟଫର୍ମ ଟିକେଟ୍ କୁହାଯାଏ। ଆଚ୍ଛା, ତମେ ଜାଣିଛ କି ପ୍ଲାଟଫର୍ମ ଟିକେଟ୍ କ'ଣ? ତମେ କେବେ ପ୍ଲାଟଫର୍ମ ଟିକେଟ୍ କିଣିଛ କି? ଏତେ ଅଧିକ ଲୋକ ଓ ଟ୍ରେନ୍ଗୁଡ଼ିକ ଦେଖି ଜିଆ ବାପାଙ୍କୁ ଷ୍ଟେସନ ବିଷୟରେ ପ୍ରଶ୍ନ କରିବାକୁ ଲାଗିଲା। ବାପା, ଏଠାରେ ଏତେ ଗୁଡ଼ିଏ ଟ୍ରେନ୍ ଲାଇନ୍ ରହିଛି, ଆମେ କେଉଁ ଟ୍ରେନ୍ରେ ଯିବା ସେ କଥା ଆମେ କେମିତି ଜାଣିବା? ତମେ ଜାଣିଛ କି ତୁମେ ତମ ଟ୍ରେନ୍ ଆସିବା ସ୍ଥାନ କିପରି ଜାଣିପାରିବ? ଏଇ ଦେଖ ଜିଆ, ଏଇ ବୋର୍ଡରେ ଲେଖାଯାଇଛି ଯେ କେଉଁ ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଆସିବ ବୋଲି, ଆଉ କେତେବେଳେ ଆସିବ। ଜିଆ, ତମେ କହିପାରିବ କି ତୁମର ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଆସିବ? ହଁ, ଏଇ ଦେଖ, ଆମ ଟ୍ରେନ୍ ପ୍ଲାଟଫର୍ମ 4ରେ ଅଛି। ଆରେ ବା, ଏବେ ଏଥିପାଇଁ ତୁମକୁ ପୁରସ୍କାର ମିଳିବା ଉଚିତ। ଏଇ ରହିଲା ଚକୋଲେଟ୍। ହଁ ବା, ଚକୋଲେଟ୍, ଥ୍ୟାଙ୍କ ୟୁ ବାପା। ଜିଆ, ତାଙ୍କର ମା, ବାପା ଏବଂ ବୋବୋ ଜିନିଷପତ୍ର ସହିତ 4 ପ୍ଲାଟଫର୍ମରେ ପହଞ୍ଚିଯାଆନ୍ତି, ଟ୍ରେନ୍ ପାଇଁ ଅପେକ୍ଷା କରନ୍ତି, ଆଉ ଜିଆ ନିଜ ଚକୋଲେଟ୍ ଖାଇବାକୁ ଲାଗେ। କିନ୍ତୁ ଖାଇବା ପରେ ଜିଆ ଚିନ୍ତାରେ ପଡ଼ିଯାଏ, ସେ ଚକୋଲେଟ୍ର ଜରି କେଉଁଠି ଫିଙ୍ଗିବ? ତମେ ଜାଣିଛ କି ଷ୍ଟେସନରେ ଅଳିଆ କେଉଁଠି ପକାନ୍ତି? ମା, ଏଇ ଜରି କେଉଁଠି ପୋପାଡ଼ିବି?
ଜିଆ ଅଳିଆ ଫୋପାଡ଼ିବା ପାଇଁ ଷ୍ଟେସନରେ ସ୍ଥାନେ ସ୍ଥାନେ ଅଳିଆ ଡବା ଦିଆଯାଇଛି, ସେଇଥିରେ ଫୋପାଡ଼ିବା ଉଚିତ। ଏହାଦ୍ୱାରା ଷ୍ଟେସନ ଏକଦମ ପରିଷ୍କାର ରହିବ। ଷ୍ଟେସନ ହେଉ ଅବା ଅନ୍ୟ କେଉଁ ସ୍ଥାନ, ଅଳିଆ ସବୁବେଳେ ଅଳିଆ ଡବାରେ ହିଁ ଫିଙ୍ଗିବା ଉଚିତ। ଆମେ ଆମ ଷ୍ଟେସନର ପରିବେଶକୁ ସବୁବେଳେ ପରିଷ୍କାର ରଖିବା ଆବଶ୍ୟକ। ମା, ଏତେ ବଡ଼ ଷ୍ଟେସନକୁ ପରିଷ୍କାର ରଖିବା ଭାରି କଷ୍ଟ ନା? ହଁ ଜିଆ, ତେଣୁ ଏଠାରେ ବହୁତ ସଫେଇ କର୍ମଚାରୀ କାମ କରିଥାନ୍ତି। ଏତିକି ବେଳେ ଜିଆର ଟ୍ରେନ୍ ପ୍ଲାଟଫର୍ମକୁ ଆସିଯାଏ। ଯେତେବେଳେ ତମେ କୌଣସି ଲମ୍ବା ଟ୍ରେନ୍ ଯାଉଥିବାର ଦେଖ, ତୁମକୁ କେମିତି ଲାଗେ? ଟ୍ରେନ୍ କିପରି ଶବ୍ଦ କରି ଚାଲେ? ଆରେ ଏଇ ଦେଖ, ତମ ଟ୍ରେନ୍ ତ ଆସିଗଲା ଜିଆ। ଏବେ ବିଦାୟ ନେବାର ସମୟ ଥିଲା। ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଜିଆ ବୋବର ଉଦାସ ମୁହଁ ଦେଖୁଥିଲା। ତୁମେ ମନ ଦୁଃଖ କର ନାହିଁ ବୋବ, ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ସେ ପର୍ଯ୍ୟନ୍ତ ତୁମେ ବାପାଙ୍କ ସାଙ୍ଗରେ ଖେଳୁଥିବ। ସେତେବେଳେ ଟ୍ରେନ୍ ଛାଡ଼ିବାର ଘୋଷଣା ହୁଏ। ବାଏ ବାଏ ବାପା, ବାଏ ବାଏ ବୋବୋ। ଜିଆର ବାପା ଏବଂ ବୋବୋ ଟ୍ରେନ୍ ବାହାରୁ ସେମାନଙ୍କୁ ବାଏ ବାଏ କରନ୍ତି ଏବଂ ଧୀରେ ଧୀରେ ଟ୍ରେନ୍ ବେଗ ବୃଦ୍ଧି ପାଏ। ତମେ କେବେ ଟ୍ରେନ୍ରେ ଯାତ୍ରା କରିଛ କି? ଟ୍ରେନ୍ରେ ଯାତ୍ରା କରିବା ତୁମକୁ କିପରି ଲାଗେ? ସାରାଂଶ, ଆମେ ଏହି ଭିଡିଓରେ ରେଳ ଷ୍ଟେସନରେ କ'ଣ କ'ଣ ହୁଏ, କିଏ କି କାମ କରନ୍ତି ଏବଂ ଆମେ ଷ୍ଟେସନକୁ କିପରି ସଫାସୁତୁରା ରଖିପାରିବା ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ଜିଆର ଟ୍ରେନ୍ ଯାତ୍ରାର ଅନୁଭୂତି। ଆମେ ଟ୍ରେନ୍ ବାହାରର ଦୃଶ୍ୟ, ଟ୍ରେନ୍ରେ ଖାଦ୍ୟ, ଟ୍ରେନ୍ରେ ସମୟ ବିତାଇବା ଏବଂ ଟ୍ରେନ୍ରେ ଶୋଇବା ବିଷୟରେ ଜାଣିବା।